Welcome to my new vlog। ଆପଣମାନଙ୍କୁ ସ୍ୱାଗତ କରାଯାଉଛି ମୋ ନ୍ୟୁ ବ୍ଲଗ୍କୁ। ମୁଁ ହେଉଛି ଡିଜିଟାଲ କ୍ରିଏଟର, ମୋ ନାଁ ଅର୍ପିତ ଦାସ। ଆମେ ଏବେ ଯାଉଛେ, ବିବେକ, ମୋ ସାଙ୍ଗ ବିବେକ ଭାଇ ଏବଂ ମୁଁ ଯାଉଛି। ଏବେ ଆମେ ଯାଉଛେ କିଛି ସ୍ଥାନ ଦେଖିବାକୁ ଏବଂ କିଛି ବୁଲିବାକୁ ଯାଉଛେ ଏବଂ ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିଯିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାલો ଯିବା ନୀଳଗିରି ବୁଲିବାକୁ। ଫାଷ୍ଟ ଯିବା ନୀଳଗିରିରେ ଫେମସ୍ ମୁଢ଼ି ମାଂସ ଖାଇବାକୁ। ସେକେଣ୍ଡରେ ଯିବା ଆମର ରାଜବାଟୀ, ନୀଳଗିରିରେ ଫେମସ୍ ରାଜବାଟୀ। ଚାଲୋ, ଆମେ ଏବେ ଆସି ପହଞ୍ଚିଲେ ଯେ ସେଇ ଫେମସ୍ ଦୋକାନ, ମଉସା ମାଉସୀଙ୍କ ଦୋକାନ, ଯେଉଁଟାରେ ମୁଢ଼ି ମାଂସ ସହିତ ଆମର ଚକୁଳି ମାଂସ ମିଳେ, ମାତ୍ର 50 ଟଙ୍କାରେ ମିଳେ। ହ୍ୟାଲୋ, ଦେଖିବା କେମିତି କ'ଣ ଟେଷ୍ଟ। ପୁରା ଠିକ୍ଠାକ୍ ଥିଲା। ଆପଣମାନେ ଦେଖିପାରୁଥିବେ କେମିତି ସବୁ କେମିତି ହେଇଛି। ମୋତେ ବିବେକ ଭାଇ ପାଖକୁ ଆସିଯାଇଛି, ମୋ ପାଇଁ ମଉସା ଆଣୁଛନ୍ତି। ଦେଖିପାରୁଥିବେ ଆପଣ ଜଲ୍ଦି ଏବଂ ସର୍ଟ ଭିଡ଼ିଓରେ ସବୁ ଲୋକେସନ୍ ଏକା ସବୁ ଦିଆହେଇଛି, ସର୍ଟ ଭିଡ଼ିଓ ଯାଇକି ଚେକ୍ କରିପାରିବେ। ଏବେ ଆମେ ଆସିକି ପହଞ୍ଚିଲେ ରାଜବାଟୀ। ରାଜବାଟୀର ଭିଉ ଏମିତି କିଛି ଅଛି। ହଁ ମାଲିକ, ରାଜବାଟୀ। ଚାଲୁ ଯିବା ଭିତରକୁ, ଭିତରେ ଦେଖିବା କ'ଣ ସବୁ ରହିଛି। ଚାଲୁ, ଆମେ ଏବେ ଭିତରକୁ ଯାଉଛେ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଚାଲିକି ଯାଉଛି ଭିତରକୁ ଏବଂ ବିବେକ ଭାଇ ଆଗରେ ଯାଇଛନ୍ତି ଭିତରକୁ। ମୁଁ ଏବେ ଯାଉଛି ଭିତରକୁ। ଭିତରେ ଭିଉ ଦେଖିବା ଆଉ ରାଜବାଟୀରେ କ'ଣ ରହିଛି ଏବଂ ଗୁପ୍ତ ବାମ୍ଫିକୁ ମଧ୍ୟ ଯିବା, ଗୁପ୍ତ ବାମ୍ଫିରେ ମଧ୍ୟ ଭିଉ ଦେଖେଇବା। ଚାଲୋ ଚାଲୋ, ଆମେ ଏବେ ଆସି ଭିତରେ ପହଞ୍ଚିଲେ ଯେ ଭିତର ଭିଉ ଏମିତି କିଛି ଅଛି। ରାଜବାଟୀର ଭିଉ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଭିଉ ଅଛି, ଦେଖିପାରୁଥିବେ ରାଜବାଟୀ। ଏବେ ତ ରାଜା ନାହାନ୍ତି। ଏବେ ଏଠି ଆମର ବିବେକ ଭାଇ ବସିଛନ୍ତି, ଆପଣ ଦେଖିପାରୁଥିବେ। ଆଜି ଚକି ଚାଲି ଚାଲି ଆଜି ଚକି ହେଲେ, ସେଥିପାଇଁ ଏଠି ବସି ପଡ଼ିଛନ୍ତି। ଦେଖନ୍ତୁ ରାଜବାଟୀରେ କିଛି ଭିଉ। ଆମେ ଏବେ ଯିବା ଆମର ଭିତରକୁ, ମାନେ ଗୁପ୍ତ ବାମ୍ଫି, ଯେଉଁଠି ଆମର ରାଣୀ ଗାଧଉଥିଲେ। ଚାલો ଯିବା, ଦେଖିବା କେମିତି କ'ଣ ଅଛି ଭିତରେ। ମୋ ଚ୍ୟାନେଲକୁ ନୂଆ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଚାଲ, ଏମିତି କିଛି ଭିଉ ଅଛି। 10ଟାରୁ ବାହାରେ ରଖି ଯାଇତେ ପଡ଼ିବ। ପବିତ୍ର ଗୁପ୍ତ ବାମ୍ଫି ଭିତରକୁ ଯିବା। ଏଠି ଆମର ରାଣୀ ଗାଧଉଥିଲେ। ଦେଖିବା ଭିତରେ ସବୁ କେମିତି କ'ଣ ଅଛି। ଆମେ ଏବେ ଭିତରକୁ ଯାଉଛେ, ଭିତରେ କେମିତି କ'ଣ ଅଛି ଦେଖିବା। ହ୍ୟାଲୋ, ଏମିତି ତଳକୁ ଗୁମ୍ଫା ଭଳିଆ, ମାନେ ତଳକୁ ଯିବା ଭଳିଆ ରାସ୍ତା ପାଉଛ ପାଉଛ ହେଇଛି, ଅନ୍ଧାରିଆ ହେଇଛି, ଆପଣମାନଙ୍କୁ କ୍ଲିଅର୍ ବି ଦେଖା ହେଉନଥିବ। ହ୍ୟାଲୋ, ସେମିତି ଦେଖେଇବା ଯାହା ଦେଖାହେଉଛି। ଚାଲୁ, ଆମର ଏଠି ପାଣି ବି ଅଛି। ଆପଣମାନେ ଦେଖା ହେଉନଥିବ, କାହିଁକିନା ଏଠି ଅନ୍ଧାର ହେଇଛି, ସେଥିପାଇଁ ଦେଖା ହେଉନଥିବ। ପାଣି ବି ଏ ଭିତରେ ଅଛି, ପାଣି ବି ଏଠି ଅଛି, ଆପଣମାନେ ଦେଖା ହେଉନଥିବ, ଅନ୍ଧାର ହେଇଛି, ସେଥିପାଇଁ ଦେଖା ହେଉନାହିଁ। ଏମିତି କିଛି ଭିଉ ଅଛି ଭିତରେ। ଏଠି ଆମର ରାଣୀ ଗାଧଉଥିଲେ ଆଗରୁ ପୁରାତନ କାଳରେ। ଏମିତି କିଛି ପାଉଛ ପାଉଛ ହେଇଛି ଉପରକୁ, ଆପଣମାନେ ଦେଖିପାରୁଥିବେ। ଏମିତି କିଛି ଭିଉ ଅଛି। ଆମେ ବିବେକ ଭାଇ ଉପରକୁ ଯାଉଛନ୍ତି, ଚାରିଆଡ଼େ ଟିକେ ବୁଲିକି ଦେଖୁଛେ। ଆପଣ ବି ଦେଖନ୍ତୁ କେମିତି କ'ଣ ଅଛି। ଭିଉଟା ଏମିତି କିଛି ଅଛି ଆଉ ପାଉଛ ପାଉଛ ଅନ୍ଧାର ହେଇଛି ବୋଲି କ୍ଲିଅର ଆସୁନାହିଁ। ଅନ୍ଧାରିଆ ହେଇଛି, ଭିତରେ ଗୁମ୍ଫା ଭଳିଆ ହେଇଛି। ରାଣୀ ଏଠି ଗାଧଉଥିଲେ ପୁରାତନ କାଳରେ। ଏମିତି କିଛି ଭିଉ ଅଛି, ଆପଣ ଦେଖିପାରୁଥିବେ। ଆମେ ବିବେକ ଭାଇ ମୁଁ ଠିଆ ହେଇଛେ। ପିଲା ଡାଲା ମାନେ କିଆ କିଆରେ। ଚାଲୁ, ଏମିତି କିଛି ଭିଉ ଅଛି। ମୋ ଚ୍ୟାନେଲକୁ ନୂଆ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଯାଆନ୍ତୁ। କୁଣ୍ଡା ମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଲାଇକ୍ ସେୟାର ନିହାତି କରିକି ଯିବେ। ରହିଲି, ଧନ୍ୟବାଦ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ।